ଜାତିଗତ ପ୍ରମାଣପତ୍ରକୁ ନେଇ ଝାମେଲା। ଓରାମ ସମ୍ପ୍ରଦାୟର ଲୋକଙ୍କୁ ମିଳୁନି ଜନଜାତି ପ୍ରମାଣପତ୍ର। ଯଦି ସୁନ୍ଦରଗଡ଼ କେନ୍ଦୁଝରରେ ମିଳୁଛି, ମୟୂରଭଞ୍ଜରେ କାହିଁକି ନୁହେଁ? 2017 ମସିହା ପୂର୍ବରୁ ମିଳୁଥିଲା, 2017 ପରେ ବନ୍ଦ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକର ଓରାମ ସମ୍ପ୍ରଦାୟର ଲୋକଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ବନ୍ଦ କରିଦେଇଛି ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। 2017 ମସିହା ପରଠୁ ବିଭିନ୍ନ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ଓରାମ ଜନଜାତି। ଲୋକଙ୍କ ଅଭିଯୋଗ, ସାଙ୍ଗିଆ ହିସାବରେ ଓରାମ, ଓରାଓନ, ଉରାନ, ଧନଗର ଆଦି ଲେଖୁଥିଲେ ବି ସମସ୍ତେ ଓରାମ ଜନଜାତି ସମ୍ପ୍ରଦାୟର। ଅଭିଯୋଗ ନେଇ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟିଥିଲେ ବି ଏବେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଓଡ଼ିଶାରେ ଗୋଟେ କାଷ୍ଟ ଲିଷ୍ଟ ଯଦି ସୁନ୍ଦରଗଡ଼ରେ ସାର୍ଟିଫିକେଟ୍ ପାଉଛନ୍ତି, କେଉଁଝର ସାର୍ଟିଫିକେଟ୍ ପାଉଛନ୍ତି, ଆମେ କାହିଁକି ପାଇବୁନି? ଯଦି କାଷ୍ଟ ଓରାମଟା ଏସ୍ଟି ନୁହେଁ, ତାହେଲେ ଅଲ୍ ଓଡ଼ିଶା ବନ୍ଦ ହୋଇଯିବା କଥା। କିନ୍ତୁ ଓରାମମାନେ ସାର୍ଟିଫିକେଟ୍ ପାଉଛନ୍ତି, ଆଉ ପାଇବେ ବି। ଆମର ଗୋଟେ ହିଁ ଦାବି, ଆମେ ଏସ୍ଟି ଏସ୍ଟି ରହିବୁ, ଆଉ ଓରାମ ସାର୍ଟିଫିକେଟ୍ ନେବୁ। ଯଦି ସରକାର ଆମର ଦାବି ନ ଶୁଣେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲଦାର ଅଫିସ୍ ହେଉ ବା ସବ୍ କଲେକ୍ଟର ଅଫିସ୍, ଆମେ ପୁରା ଆନ୍ଦୋଳନ ଜାରି ରଖିବୁ। ଏଥିରୁ ବଞ୍ଚିତ ହେଉଛୁ, ମାନେ କିଛି ଆମେ ପାଇପାରୁନୁ ଜାତି ସାର୍ଟିଫିକେଟ୍, ଆମ ଛୁଆମାନେ ପାଠ ପଢ଼ିପାରୁନାହାନ୍ତି, ସରକାର କିଛି ସୁବିଧା ଆମେ ପାଇପାରୁନୁ। ଯେପର୍ଯ୍ୟନ୍ତ ଆମେ ଏବେ ଭଏସ୍ ଉଠେଇଛୁ, ଆମର ଯେଉଁଟା ଭୁଲ ରହିଛି, ଏଇଟା ସରକାରଙ୍କ ଭୁଲ, ଏଇଟା ଆମର ଭୁଲ ନୁହେଁ। କିନ୍ତୁ ସରକାର ଯଦି ଆମକୁ ଏଇଥିରେ ସାର୍ଟିଫିକେଟ୍ ଦେବେନି, ତାହେଲେ ଅବିୟସ୍ଲି ଆମେ କହିବୁ ଯେ ସରକାର ଏସ୍ଟି ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ କରୁଛନ୍ତି ଏବଂ ହଟେଇବା ପାଇଁ ଚାହୁଁଛନ୍ତି। ପ୍ରଶାସନର କହିବା କଥା, ଏହା ବର୍ଣ୍ଣାନଗତ ତ୍ରୁଟି ହୋଇଥାଇପାରେ, ଯାହାର ଅନୁଧ୍ୟାନ କରାଯାଉଛି। ବଡ଼ ପ୍ରଶ୍ନ, ଏଭଳି ତ୍ରୁଟି ହେଲା କେମିତି? ଆଗରୁ ଜାତିଗତ ପ୍ରମାଣପତ୍ର ମିଳୁଥିବା ବେଳେ 4 ବର୍ଷ ହେଲା ବନ୍ଦ ହେବାର କାରଣ କ'ଣ? ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇଁ ଗୋଟେ ପଲିସି ସଭା କରାଯାଇଥିଲା ଏବଂ ସେମାନେ ତାଙ୍କ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଦାବି ସମ୍ପର୍କିତ ଯେଉଁ ବିବରଣୀ ଆଉ ତାଙ୍କର ଦାବି ସମ୍ପର୍କିତ ଯେଉଁ ଅନ୍ୟାନ୍ୟ ଯେଉଁ ଆମେ ଯେଉଁ ଇନକ୍ୱାରି କରୁଛୁ, ସେସବୁ ବିବରଣୀ ତିଆରି କରୁ। ତା ସହିତ କିଛି ଦାବି ସପକ୍ଷରେ କିଛି ଡକ୍ୟୁମେଣ୍ଟେସନ୍ ଏବେ ସେମାନେ କରୁଛନ୍ତି। ଡକ୍ୟୁମେଣ୍ଟେସନ୍ ହେଉଛି, ସେମାନେ ଆଗରୁ ଯେଉଁ ସତ୍ର ଆଗରୁ ପାଉଥିଲେ, ତାଙ୍କର ଯେଉଁ ପଟ୍ଟା ଥିଲା ସେଥିରେ ତାଙ୍କ ଅରାଙ୍ଗ ଥିଲା ବୋଲି କହୁଛନ୍ତି, ସେ ସାର୍ଟିଫିକେଟ୍ ସେମାନେ ଦେବେ। ଏହା ବ୍ୟତୀତ ସେମାନେ ଯେଉଁ ତାଙ୍କ ସମ୍ପର୍କ ଅଛି, ସେ ଯେଉଁ ଯାହା ସହିତ ସମ୍ପର୍କ ଅଛି, ସେମାନେ ଜାତି ସାର୍ଟ ପାଉଛନ୍ତି, ତାଙ୍କର ଜାତି ସାର୍ଟିଫିକେଟ୍ ଆଉ ତାଙ୍କର ପଟ୍ଟାର ଜେରକ୍ସ କପି ଦେବେ, ଆଉ ଏଇଠି ଜଣେ ରହୁଛନ୍ତି ତାଙ୍କର ପଟ୍ଟାର ଜେରକ୍ସ ଦେବେ। ଏଗୁଡ଼ା ସବୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ପାଖକୁ ପଠେଇବୁ ଏବଂ ଆଶା କରୁଛୁ ଯେ ସେମାନେ ପ୍ରାୟ ସେ ଓରାମ ଜାତିର ସିନୋନିମ୍ ଏବଂ ସେମାନେ ପାଇବା ପାଇଁ ଯେଉଁ ଦାବି ଜଣାଇଛନ୍ତି, ସେଟା ପ୍ରାୟ ଯଥାର୍ଥତା ଅଛି। ଜାତିଗତ ଝାମଲାରେ ଫସିଛନ୍ତି ମୟୂରଭଞ୍ଜର ଓରାମ ସମ୍ପ୍ରଦାୟର ଲୋକେ। ସେମାନେ ନିଜକୁ ଜନଜାତି ବୋଲି ଦାବି କରୁଥିବା ବେଳେ ତାଲିକାରେ ବନାନ ମିଶୁନଥିବାରୁ ମିଳୁନି ସାର୍ଟିଫିକେଟ୍। ବଡ଼ ପ୍ରଶ୍ନ, 2017 ପୂର୍ବରୁ କେମିତି ମିଳୁଥିଲା ସାର୍ଟିଫିକେଟ୍? କାହିଁକି 4 ବର୍ଷ ହେଲା ଏହାର ଅନୁଧ୍ୟାନ ନକରି ଚୁପ୍ ବସିଛି ପ୍ରଶାସନ? ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକ, ଅର୍ଗସ୍ ନ୍ୟୁଜ୍।